ପଞ୍ଚମ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ହେଲେ ଆମେ ପୂର୍ବକାଳାଂଶରେ ପ୍ରାଦେଶିକ ମେଧା ପରୀକ୍ଷା ଦୁଇହଜାର ତେଇଶ ଚବିଶର ପ୍ରଥମ ପତ୍ରରେ ଆସିଥିବା ଗଣିତ ପ୍ରଶ୍ନ ଏକ ନମ୍ବରରୁ ପାଞ୍ଚ ନମ୍ବର ପର୍ଯ୍ୟନ୍ତ ସମାଧାନ କରିଥିଲେ ଆଜି ପରବର୍ତ୍ତୀ ପ୍ରଶ୍ନଠାରୁ ଆମେ ସମାଧାନ ଆରମ୍ଭ କରିବା ଛଅ ନମ୍ବର ପ୍ରଶ୍ନ ଏକଶହ ଷାଠିଏର ଶୂନ ଦଶମିକ ଚାରିର ଶୂନ ଦଶମିକ ପାଞ୍ଚର ଶୂନ ଦଶମିକ ଆଠ କେଉଁ ସଂଖ୍ୟାର ଏକ ଦଶ ମାଂସ ହେଲେ ସିଧାସଳଖ ଆମେ ଦଶମିକ ଗୁଣନ କରି ଉତ୍ତର ପାଇପାରିବା ଏବଂ ସହଜ ହେବ ମୁଁ ଭାବୁଛି ଭଗ୍ନ ସଂଖ୍ୟାରେ ଆମେ ଯଦି ଦଶମିକକୁ ପରିବର୍ତ୍ତିତ କରିବା ଆମକୁ ଟିକେ ଗୁଣିବାର ସହଜ ହେବ ଶହେ ଷାଠିଏର ଶୂନ ଦଶମିକ ଚାରି ଅର୍ଥାତ୍ ଶହେ ଷାଠିଏ ଗୁଣଣ ଚାରି ବିଭକ୍ତ ଦଶ ତାର ଶୂନ ଦଶମିକ ପାଞ୍ଚ ଗୁଣଣ ପାଞ୍ଚ ଦଶମିକ ଦଶ ତାର ଶୂନ ଦଶମିକ ଆଠ ଗୁଣନ আট বিভক্ত দশ সামে গুণিকি বাহার করা দেখ পে এখানে আমি যদি গুণন প্রক্রিয়ার লঘিষ্ট করা আমি উত্তর পাইলে দুইশ ছপন বিভক্ত দশ দশমিক কলে পঁচিশ বর্তমান প্রশ্ন পঁচিশ দশমিক ପଚିଶ ଦଶମିକ ଛଅର ଦଶ ଗୁଣା ହେବ ଉତ୍ତର ପଚିଶ ଦଶମିକ ଛଅ ଗୁଣନ ଦଶ ସମାନ ଦୁଇଶହ ଛପନ ମୌଖିକ ପ୍ରଣାଳୀରେ ସମାଧାନ କରିବାକୁ ହେଲେ ଶହେ ଷାଠିଏର ଶୂନ ଦଶମିକ ଚାରି ଶୂନ ଦଶମିକ ଚାରି ଅର୍ଥାତ ଚାରି ବିଭକ୍ତ ଦଶ ଶହେ ଷାଠିଏକୁ ଦଶ ଭାଗ କଲେ ଷୋହଳ ଚାରି ଭାଗ ନେଲେ ଚଉଷଠି ଚଉଷଠିର ଦଶମିକ ପାଞ୍ଚ ଦଶମିକ ପାଞ୍ଚ ଅର୍ଥାତ ଅଧା ଚଉଷଠିର ଅଧା ହେଉଛି ବତିଶ ବତିଶର ଦଶମିକ ଆଠ दशमिक आठ अर्थात् आठ विभक्त दस बतिसको दस र भाग कले तिन दशमिक दुई एक्टर गुणले पचिस दशमिक छ वर्तमान प्रश्न पचिस दशमिक छ केही संख्यार एक दशमांश पचिस दशमिक छ दस गुणा दुईश छपन एभरि मौखिकर समाधान गरिपर्ती प्रश्न बार फेडाण पन्ध्र हरण केत समान एघार पूर्ण एक विभक्त चार পদৰ হৰণ কেতে এইটা পেলাই মনে ৰখ পন্দৰ হৰণ কেতে যা পদৰ বিভক্ত ডাছ সেইয়া পন্দৰ বিভক্ত কেতে বৰ্তমান প্ৰশ্ন বাৰু পন্দৰ বিভক্ত কেতেই বাৰু কেতে বিয়োগ কলে এঘাৰ পূৰ্ণ এক বিভক্ত চাৰি প্ৰথমে আমি বাৰ কৰিবা বাৰ ফেডাণ এঘাৰ পূৰ্ণ এক বিভক্ত চাৰি

ডাণ পটে থাক ভগ্ন সংখ্যার হর পাই হলে পনেরো চৌষাঠি বজ্রগণ প্রণালী জাগিপারে পনেরো চৌষাঠি তিন হরি কোড়িয়ে উত্তর পাই উত্তর কোড়িয়েবর্তী প্রশ্ন শুভম গোটি মোবাইল ফোন কু দু হাজার টাকার কি মূলকিণা উপরে সতুরি শতকড়া অধিক দাম লিখলে বিক্রিবেলায় ক্রেতা শতকড়া কোড়িয়ে ছাড় দে তাঁকর শতকড়া লাভ হব

ଯଦି ମୋବାଇଲ ଫୋନ ଟିକ କ୍ରୟ ମୂଲ୍ୟ ଶହେ ଟଙ୍କା ହୁଏ ସତୁରି ଟଙ୍କା ଅଧିକ କରି ଲେଖିଲା କାରଣ ଶତକଡ଼ା ସତୁରି ଶହେର ଶତକଡ଼ା ସତୁରି ହେଉଛି ସତୁରି ଟଙ୍କା ତାହେଲେ ଲିଖିତ ମୂଲ୍ୟ ହୋଇଗଲା ଶହେ ସତୁରି ବିକ୍ରି ବେଳେ ଶତକଡ଼ା କୋଡ଼ିଏ ଛାଡ଼ ଦେଲା ଶହେ ସତୁରିର ଶତକଡ଼ା କୋଡ଼ିଏ ହେଉଛି ଚଉତିରିଶ ଦଶ ଶତକଡ଼ା ହେଉଛି ସତର ସତର ଦୁନିଆ ଚଉତିରିଶ ଶହେ ସତୁରି ଟଙ୍କା ଲେଖିଥିଲା

ଦୁଇହଜାର ଟଙ୍କା କ୍ରୟ ମୂଲ୍ୟ ଯଦି ଶତକଡ଼ା ସତୁରି ଅଧିକ କରି ଲେଖେ ଦୁଇହଜାର ଟଙ୍କାର ଶତକଡ଼ା ସତୁରି ହେବ ଚଉଦଶହ ଟଙ୍କା ତା'ହେଲେ ଲିଖିତ ଦାମ ହୋଇଯିବ ଦୁଇହଜାର ମିଶାଣ ଚଉଦଶହ ସମାନ ଚଉତିରିଶଶହ ରିହାତି ଦିଆଯାଉଛି ଶତକଡ଼ା କୋଡ଼ିଏ ଚଉତିରିଶଶହର ଶତକଡ଼ା କୋଡ଼ିଏ ହେବ ଛଅଶହ ଅଶୀ ଟଙ୍କା ତାହେଲେ ରିହାତି ଛଅଶହ ଅଶୀ ଟଙ୍କା ହେଲେ ବିକ୍ରୟ ମୂଲ୍ୟ ହେବ ଚଉତିରିଶଶହ ଫେଡ଼ାଣ ଛଅଶହ ଅଶୀ ସମାନ ସତେଇଶହ କୋଡ଼ିଏ লাভ হৈ যাব ক্ৰয় মূল্য তিয়া দুই হাজাৰ বিক্ৰয়ূল্য সতৈছশ কোডি সতৈছশ কোৰি দুাৰ ফিলে সাতশ কোৰিয়ে ত'লে শতকা লাভ হ'ব লাভ বিভক্ত ক্ৰয় মূল্য গুণ শহে সাতশ কোডি বিভক্ত দুই হাজাৰ গুণ শে যদি আমি ইয়াক হিচাপ কৰা সেই শতক উত্তৰ পাই এতিয়া কষ্ট নকৰি আমি সিধাচল শেক্ৰয়ূল্য ধৰি অতি সহজে উত্তৰ নিৰ্ণয় কৰি পাৰিব উত্তৰ শতক হ'ব ପରବର୍ତ୍ତୀ ପ୍ରଶ୍ନ ଗୋଟିଏ କୋଣର ପରିପୂରକ କୋଣ ଅନୁପୂରକ କୋଣର ସାତ ଗୁଣ ସେ କୋଣର ପରିମାଣ କେତେ ହେବ ପିଲେ ଏଇ ପ୍ରଶ୍ନର ସମାଧାନ ପାଇଁ ଆମକୁ ଗୋଟେ ସାର୍ବଜନୀନ ସତ୍ୟ ବିଷୟରେ ଜାଣିବାକୁ ପଡ଼ିବ ଯେ କୌଣସି କୋଣର ପରିପୂରକ କୋଣ ଓ ଅନୁପୂରକ କୋଣ ମଧ୍ୟରେ ଅନ୍ତର ନବେ ଡିଗ୍ରୀ ଏହା ଆମେ ପରୀକ୍ଷା କରି ଜାଣିଛେ ତେଣୁ ଯଦି ଏଠାରେ ପରିପୂରକ କୋଣ ସାତ ଗୁଣ ଓ ଅନୁପୂରକ କୋଣ ଏକ ଗୁଣ ହୁଏ ସେମାନଙ୍କର ଅନ୍ତର ବା ପ୍ରଭେଦ ହେଉଛି ଛଅ ଗୁଣ ଆମେ ଜାଣିଛେ ପରିପୂରକ କୋଣ ଅନୁପୂରକ କୋଣ ମଧ୍ୟରେ ଅନ୍ତର ହେଉଛି ନବେ ଡିଗ୍ରୀ ତାହେଲେ ଛଅ ଗୁଣକୁ ହେଉଛି ନବେ ଡିଗ୍ରୀ ତାହେଲେ ଏକ ଗୁଣ ହେବ ନବେ ଡିଗ୍ରୀ ହରଣ ଛଅ ସମାନ ପନ୍ଦର ଡିଗ୍ରୀ ଆମେ ଏକ ଗୁଣଟାକୁ ଅନୁପୂରକ କୋଣ ଧରିଥିଲେ ତାହେଲେ ପ୍ରକୃତ କୋଣର ପରିମାଣ ହେବ ପନ୍ଦର ଡିଗ୍ରୀର ଅନୁପୂରକ କୋଣ ତାହା ହେବ ପଚସ୍ତର ଡିଗ୍ରୀ ନବେ ଡିଗ୍ରୀରୁ ପନ୍ଦର ଡିଗ୍ରୀ ଫେଡ଼ାଣ କଲେ ଆମେ ପଚସ୍ତରୀ ଡିଗ୍ରୀ ପାଇଲେ ତାହା ଉତ୍ତର ହେବ ପରବର୍ତ୍ତୀ ପ୍ରଶ୍ନ ଯେଉଁ ମୂଳଧନ ଶତକଡ଼ା ଦଶହାର ସରଳ ସୁଧରେ ଦୁଇ ବର୍ଷରେ ଛଅଶହ ଟଙ୍କା ହୁଏ ସେହି ମୂଳଧନ କେତେ ବର୍ଷରେ ଦ୍ୱିଗୁଣିତ ହେବ ପିଲେ ଏଠାରେ ଛଅଶହ ଟଙ୍କାର କୌଣସି ଆବଶ୍ୟକତା ନାହିଁ ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ଯଦି ସୁଧର ହାର ଶତକଡ଼ା ଦଶ ହୁଏ ଦ୍ୱିଗୁଣିତ ହେବ ଅର୍ଥାତ୍ ଯାହା ମୂଳଧନ ଅଛି ସୁଧ ସେଇଆ ହେବ ଯଦି ମୂଳଧନ ଶହେ ଟଙ୍କା ଥାଏ ଶତକଡ଼ା ଦଶ ସୁଧର ହାର ହୁଏ ଅର୍ଥାତ୍ ବର୍ଷକୁ ଦଶ ଟଙ୍କା ସୁଧ ମିଳେ ପୁନଶ୍ଚ ଶହେ ଟଙ୍କା ହେବା ପାଇଁ ହେଲେ ଦଶ ବର୍ଷ ଲାଗିବ ଦ୍ୱିଗୁଣିତ ହେବ ତା'ହେଲେ ଉତ୍ତର ଦଶ ବର୍ଷ ହେବ ଶତକଡ଼ା ଦଶ ହାର ସରଳ ସୁଧରେ ସିଧାସଳଖ ମନେ ରଖିବା ଆଠକୁ ଯଦି ଆମେ ଶହେ ଟଙ୍କାକୁ ନେଇ ହିସାବ କରୁଛୁ ଅତି ସହଜରେ ହେଇପାରୁଛୁ ଏଠାରେ କିଛି ଆବଶ୍ୟକ ନାହିଁ ଛଅଶହ ଟଙ୍କାକୁ ନେଇ ଆମେ ହିସାବ କରିବାର ଉତ୍ତର ଯେହେତୁ ମୂଳଧନ ଦ୍ୱିଗୁଣିତ ହେବ ଅର୍ଥାତ୍ ମୂଳଧନ ଯାହା ସୁଧ ସାହିଆ ହେବ ଯଦି ମୂଳଧନ ଶହେ ଟଙ୍କା ହୁଏ ସୁଧ ବି ଶହେ ଟଙ୍କା ହେବ ଯଦି ସୁଧର ହାର ଶତକଡ଼ା ଦଶ ହୁଏ ତାହେଲେ ଶହେ ଟଙ୍କା ହେବା ପାଇଁ ହେଲେ ଦଶ ବର୍ଷ ହିଁ ଲାଗିବ ଉତ୍ତର ଦଶ ବର୍ଷ ହେବ ঠিক আছে বেলে আজর এই গণিত কাুশে আমি পঞ্চম শ্রেণী প্রাদেশিক মেধা পরীক্ষা দুই হাজার তেইশ চব্বিশ প্রথমপত্রে আসি গণিত প্রশ্ন ছ নম্বর ঠার দশ নম্বর পর্যন্ত প্রশ্ন সমাধান কলে পরবর্তী কাুসে আমি অবশিষ্ট প্রশ্নগুড়ার সমাধান করা আজ এত ধন্যবাদ